ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ଆମେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆମେ ପୂର୍ବ ଭଳି ଚିଦାନନ୍ଦ ବାବାଙ୍କ ପାଖରେ ଆସି ଉପସ୍ଥିତ ହୋଇଯାଇଛେ। ବାବାଙ୍କ ମୁଖରୁ ଆଜି ଆଉ କିଛି ମାଳିକା ତତ୍ତ୍ୱ କଥା ଆମେ ଶୁଣିବା। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ। ଜୟ ସୀତାରାମ। ବାବା, ପ୍ରଥମ କଥା ଆପଣ ଯେ ଯେତେବେଳେ କଳିଯୁଗ ଶେଷ ଟାଇମ୍ରେ ଯେତେବେଳେ ମାନେ ପଞ୍ଚତତ୍ତ୍ୱ ଆମର ଯାହା ଅଛି, ଯେତେବେଳେ ସେ ତାଣ୍ଡବ ରଚିବେ, ସେ ଟାଇମ୍ରେ କିଛି ଏମିତି ସାଧୁସନ୍ଥ ନାହାନ୍ତି ଯେ ଆମକୁ ସେ ବିପତ୍ତିରୁ ଉଦ୍ଧାର କରିବେ? ବହୁତ ସୁନ୍ଦର କଥା। ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସାଧୁସନ୍ଥ ମାନେ ନିହାତି ଥିବେ। କାହିଁକିନା ବ୍ୟସ୍ତବହୁଳ ଜୀବନଯାପନ ସାଂସାରିକ ଲୋକ ହିଁ ସଦାବେଳେ ସାଂସାରିକ ଲୋକ ବ୍ୟସ୍ତବହୁଳ ଭିତରେ ରୁହନ୍ତି, ଯେଉଁଟାକି ଯଦି ଏ ଧରାଧାମ ବଞ୍ଚି ରହିଛି କେବଳ ସାଧୁସନ୍ଥଙ୍କ ପାଇଁ। କାହିଁକିନା ତାଙ୍କର କାମ କ'ଣ? ତାଙ୍କର ହେଉଛି ନାମ ଅମୃତ ହେଉଛି ଆହାର। ହରିନାମ ଦ୍ୱାରା ହିଁ ସେ ବଞ୍ଚିଛନ୍ତି ଆଉ ପୃଥିବୀର ସଦାବେଳ ପାଇଁ ମଙ୍ଗଳ ଚାହାନ୍ତି। ସେଇଥିପାଇଁ କୁହାଯାଏ ନା, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟ। ଏ ତତ୍ତ୍ୱ କଥା କିଏ ସଦାବେଳ ପାଇଁ ଚିନ୍ତା କରନ୍ତି? କିଏ? ସାଧୁସନ୍ଥ। ତାଙ୍କ ଜୀବନଯାପନ କ'ଣ? ପର ଉପକାରାୟ ଇଦଂ ଶରୀର। ପର ପାଇଁ ହିଁ ତାଙ୍କର ଜନ୍ମ ହେଇଥିବ। ସେଇମାନେ ହେଉଛନ୍ତି ସାଧୁସନ୍ଥ। ଆଉ କିଛି ଅଛନ୍ତି ଯେଉଁମାନେ ମୁଁ କହିଥିଲି, ଯେମିତି ସାଧୁସନ୍ଥ ମାନେ ଅଛନ୍ତି ଦେଖେଇବେ, ଯେମିତି ଭାଗବତରେ ତତ୍ତ୍ୱରେ ତାଙ୍କୁ କୁହାଗଲା କଉଡ଼ା ବିଧି ଅନ୍ତଶାଖତା ବୈରୀ ଶୈବା ସବାୟାକ ବୈଷ୍ଣବାମତା ନାନା ରୂପୀ ଧରି କଉଡ଼ା ବିଚରନ୍ତି ମହିତଳେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଅନ୍ତଶାଖତା, ଭିତରେ ଶକ୍ତି ଥିବ, ଶୈବ ବା ଯୋଗୀର ଭେଷ ନେଇଥିବ, ତ୍ରିକପାଳରେ ଶକ୍ତିର ବିନ୍ଦୁ ଥିବ, ମଞ୍ଚ ଉପରେ ବସି ହରି କଥା ଆଉ ହରି ଗାଥା ମାନେ ସାଂସାରିକ ଲୋକଙ୍କୁ ବୁଝାଉଥିବେ, ଧର୍ମ ଅର୍ଥ କାମ ମୁଖ୍ୟ ଏ ତତ୍ତ୍ୱ କଥା ସବୁ ବୁଝାଉଥିବେ ସାଧୁସନ୍ଥମାନେ। ତାଙ୍କର ତତ୍ତ୍ୱ ହେଉଛି ଏଇଆ, ଅନ୍ତଶାଖତା ବୈରୀ ଶୈବା ସଭାୟାଂ ବୈଷ୍ଣବମତା। ସଭାରେ ବସି ବୈଷ୍ଣବର ନୀତି ବାଣୀ ଚରିତ୍ର ଆଲୋଚନା ପର୍ଯ୍ୟାଲୋଚନା କରିବେ। କିନ୍ତୁ ଏବେ କ'ଣ କରିବେ? ଅଚ୍ୟୁତାନନ୍ଦ ମଧ୍ୟ ତାଙ୍କ ମାଳିକା ତତ୍ତ୍ୱ 34ରେ ସୁନ୍ଦର ଭାବରେ ଲେଖିଛନ୍ତି। କହିଲେ ଭିକିଆ ଗଣ୍ଡା ଗୋଟା ବୁଢ଼ାଇ ଦେବେ, ମିଥ୍ୟା କଥା କହି ଶିଷ୍ୟ କରିବେ, କହିବେ ଦେଖ ଆମ୍ଭେ ଅମ୍ବତାରିତ, ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ। କହିବେ ଅନେକ ସାଧୁମାନେ ଅଛନ୍ତି ଲୋକଙ୍କୁ ଦେଖେଇ ହେବା ପାଇଁ ବେଶଭୂଷା ତାଙ୍କର ଅଲଗା ପ୍ରକାର ଥବ। ଲୋକଙ୍କୁ ଦେଖେଇବା ପାଇଁ କହେ, ଦେଖରେ ଦେଖ, ମୋ ହାତରେ ହେଉଛି ଶଙ୍ଖ ଚିହ୍ନ, ମୋ ପାଦରେ ହେଉଛି ଚକ୍ର ଚିହ୍ନ, ମୁଁ ଭଗବାନଙ୍କର ଅଂଶ ବିଶେଷ। ଆଉ ମୁଁ ଯଦି ଭଗବାନ ଅଂଶ ବିଶେଷ ହେଲି ତ ତମେ ହେଉଛ କ'ଣ ନା ମୋର ଭକ୍ତ। ତେଣୁ ତମେ ମୋ କତିକି ସବୁଦିନ ଆସ, ମୋ ହୁଣ୍ଡିରେ କିଛି କିଛି ଦାନ ଧର୍ମ ଦିଅ। ବାବା ତାଙ୍କର କରୋଡ଼ପତି ହେବାରେ ଚାଲିଲେ, ଭକ୍ତ ନେଇ ସବୁଦିନ ଦେବେ। ଏହା ହିଁ ଚାଲିଛି ବର୍ତ୍ତମାନ ପାଇଁ। ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ଭଣ୍ଡ ରୂପେ ଭଣ୍ଡୁଥିବେ ଶିଷ୍ୟଙ୍କୁ ଯେ ପୁଣି କହୁଥିବେ ଆମ୍ଭେ ଅଟୁ ଶ୍ରୀହରି ଭକତ, ଆମ୍ଭଠାରୁ ଦୀକ୍ଷା ନିଅ ହେବ ଯେ ମୁକତ। ରାମଦାସଙ୍କୁ ଯେତେବେଳେ ଅଚ୍ୟୁତାନନ୍ଦ ବୁଝାଉଛନ୍ତି, କହିଲେ ଏମିତିଆ ଯେତେବେଳେ କଳିଯୁଗର ଅନ୍ତ ସମୟ ଆସିବ, ସେଇ ସମୟରେ କ'ଣ କରିବେ? ସାଧୁସନ୍ଥ ଏହା ହିଁ କରିବେ ସବୁ। ବ୍ରହ୍ମ ଏକାକ୍ଷର ତତ୍ତ୍ୱ ଜାଣିନଥିବେ, ଗୁଣାଣ ତତ୍ତ୍ୱ ଜାଣିନଥିବେ, ବ୍ରହ୍ମ ଏକାକ୍ଷର ଗୁଣାଣ ତତ୍ତ୍ୱ କ'ଣ, କିନ୍ତୁ ସିଏ କ'ଣ କରୁଥିବେ ନା ଭକ୍ତମାନଙ୍କୁ ଡାକିକିରି ଏକଜୁଟ କରି କହୁଥିବେ ଆମଠାରୁ ଧିକିଆ ନିଅ, ତମେ ଯଦି ଆମଠାରୁ ଧିକିଆ ନେଇଯିବ ତାହେଲେ ନିହାତି ତମେ ମୁକ୍ତି ହେଇଯିବ। ତେଣୁ ଅନେକ ଏମିତି ସାଧୁସନ୍ଥ ସବୁ ବୁଲୁଥିବେ। ବାବା, ଆପଣ ଯେଉଁ କହିଲେ ଭକ୍ତମାନଙ୍କୁ କେମିତି ଚିହ୍ନିବା, ପ୍ରକୃତିରେ ଆମେ ଭକ୍ତମାନଙ୍କୁ ଜାଣିବା କେମିତି? ସୁନ୍ଦର କଥା। ଭକ୍ତମାନଙ୍କୁ ଜାଣିବା କେମିତି? ଭକ୍ତମାନେ ଦେଖେଇ ହେବେନି, ତାଙ୍କ ନିଜ ନିଜ କର୍ମ ଭିତରେ ସେ ଠିକ୍ ଥିବେ, ଧର୍ମ ଠିକ୍ କରୁଥିବେ, ସେମାନେ ହେଉଛନ୍ତି ପ୍ରକୃତ ଭକ୍ତ। ଆଉ ଭକ୍ତଙ୍କୁ ଚିହ୍ନିବ କେମିତି? ଯେଉଁ ଭକ୍ତମାନେ ସାଧୁସନ୍ଥଙ୍କ ରୂପ ନେଇକରି ସବୁ ବୁଲୁଛନ୍ତି, ମାଳା ତିଳକ ଗଡ଼େଇକିରି, ଯେଉଁମାନେ କହୁଛନ୍ତି ମୋ ହାତରେ ଶଙ୍ଖ ଚିହ୍ନ, ପାଦରେ ଚକ୍ର ଚିହ୍ନ, ମୁଁ ଭଗବାନଙ୍କର ଅଂଶ ବିଶେଷ, ସେଇମାନଙ୍କୁ ହିଁ ପରୀକ୍ଷା ନିହାତି କରିବା ଦରକାର। ପରୀକ୍ଷା ତଥାପି ଆମେ ଭଣ୍ଡକୁ, ସପୋଜ ଜଣେ ଭଣ୍ଡ ଯଦି ଆମେ ଜାଣିପାରିଲେ ଭଣ୍ଡ, ସିଏ ତ କହିବେନି କି ଆମେ ଭଣ୍ଡ ବୋଲି, କିନ୍ତୁ ଆମେ ବି ତାଙ୍କ ଆଗରେ କହିପାରିବେନି କି ଆପଣ ଭଣ୍ଡ ବୋଲି। ତ ତାଙ୍କୁ ଆମେ ପରୀକ୍ଷା କରିବା କେମିତି କି ସିଏ ଭଣ୍ଡ ବୋଲି? ନିହାତି ଯେତେବେଳେ ପ୍ରଭୁ ବାଳ ମୁକୁନ୍ଦକୁ ବସୁଦେବ ମୁଣ୍ଡରେ ମୁଣ୍ଡେଇକିରି ନେଉଛନ୍ତି, ନେବା ସମୟରେ ସିଏ ଯେତେବେଳେ ଯାଉଛନ୍ତି କେଉଁଠିକି? ଗୋପପୁରକୁ। ଗୋପପୁରକୁ ଗଲାବେଳେ କଂସର ବାପା ଉଗ୍ରସେନ ବାଟ ଉଗାଳିଲା। ଭଗବାନ କୃଷ୍ଣ କହୁଛନ୍ତି, ଭକ୍ତ କଣ ତୁ ମୋତେ ଚିହ୍ନି ପାରୁନୁ ମୁଁ କିଏ? ତୁ କି ନ ଜାଣୁ ଉଗ୍ରସେନ, ମୁଁ ନିଜେ ସ୍ୱୟଂ ନାରାୟଣ। ଇଏ ଯେତେବେଳେ କହୁଛନ୍ତି ମୁଁ ସ୍ୱୟଂ ନାରାୟଣ, ଭଗବାନ ସ୍ୱୟଂ ସ୍ମିତ ହାସ୍ୟ ଦେଇକରି ଉଗ୍ରସେନଙ୍କୁ କହୁଛନ୍ତି କି ଉଗ୍ରସେନ ତମେ କ'ଣ ଚିହ୍ନି ପାରୁନା ମୁଁ କିଏ? ନା ୟା ମୁଁ କେମିତି ପ୍ରଭୁ ସ୍ୱୀକାର କରିବି ଆପଣ ସ୍ୱୟଂ ନାରାୟଣ ବୋଲି? ତୁ ଯେବେ ସ୍ୱୟଂ ନାରାୟଣ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଭକ୍ତକୁ ତୋ ସେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ। ଭଗବାନ କୃଷ୍ଣ ଭକ୍ତକୁ ନିଜ ସ୍ୱରୂପ ଦେଖିବା ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମର ଆୟୁଧ ଚାରି ହାତ ଦେଇ ଦେଖେଇ ସାରିଲା ପରେ ତାପରେ ଯାଇ ବାଟ ଛାଡ଼ିଥିଲେ। ତେଣୁ ଆଜି ପଚାରନ୍ତୁ ଯେଉଁ ଭକ୍ତମାନେ କୋଶ୍ଚିନ୍ କରୁଛନ୍ତି, ଅନେକ କୋଶ୍ଚିନ୍ କରୁଛନ୍ତି, କିଛି କଥା ନଥିବ କୋଶ୍ଚିନ୍ କରୁଛନ୍ତି, ସେଇମାନେ ଯାଇକିରି ପଚାରନ୍ତୁ। ଯେଉଁମାନେ ମିଛରେ ଯାଇକିରି ଡାହା ଡାହା ଗପ ମାରୁଛନ୍ତି, କହୁଛନ୍ତି ଆମେ ଭଗବାନଙ୍କର ଅଂଶ ବିଶେଷ, ଆମେ ସ୍ୱୟଂ ଅଚ୍ୟୁତାନନ୍ଦ, ଆମେ ସ୍ୱୟଂ ପଞ୍ଚସଖା, ଯେଉଁମାନେ କହୁଛନ୍ତି ତାଙ୍କୁ କୁହନ୍ତୁ ଯଦି ତୁମେ ଅସଲି ନାଗ ସାପ ତାହେଲେ ତୁମ ବେଙ୍ଗ ଖିଆ ପାଟି ଦେଖାଅ। ନିଶ୍ଚୟ ତାଙ୍କୁ ନା ସାମାନ୍ୟ ସ୍ୱାର୍ଥ ହାସଲ କରିବା ପାଇଁ ଯେଉଁମାନେ, ମୁଁ ତ ଭାବେ ସାଧୁସନ୍ଥଙ୍କ ପାଦ ତଳେ ଯାଇ କ'ଣ ପାଇଁ ପଡ଼ିବ? କିଛି ପଡ଼ିବା ଦରକାର ନାହିଁ ସାଧୁସନ୍ଥଙ୍କ ପାଦ ତଳେ। କାହିଁ ପଡ଼ିବା ପାଇଁ ଯିବ? ଯଦି ତୁମ କର୍ମ ଠିକ୍ ଅଛି ତ କାହିଁ ଯିବ ସାଧୁସନ୍ଥଙ୍କ ପାଦ ତଳେ ପଡ଼ିବା ପାଇଁ? ନିଶ୍ଚୟ ନିଶ୍ଚୟ। ଭାଗବତରେ ସୁନ୍ଦର କଥା କହିଲେ, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ଭଗବାନ କୃଷ୍ଣ କହୁଛନ୍ତି ଆରେ ତୋର କର୍ମ ହେଉଛି ନିଜ ଗୁରୁ, ତୁ କାହିଁ ଏତେ କ'ଣ ପଚାରୁଛୁ, କ'ଣ ଦରକାର? ନିଜ କର୍ମ ଯିଏ ତାର କର୍ମ ଠିକ୍ ହିଁ ଥିବ, ଭଗବାନ। କର୍ମ ହିଁ ଭଗବାନ। ତେଣୁ ତମେ କର୍ମକୁ ହିଁ କରିବ। ଆଉ ସୁପୁତ୍ର ସୁସନ୍ତାନ ସୁମାନବ ହେବାକୁ ହେଲେ ଗୋଟାଏ କଥା ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କହନ୍ତି, ଉତ୍ତମ ପୁରୁଷ ହେଉଛନ୍ତି କିଏ? ସ୍ୱୟଂ ରଘୁନାଥ। ରଘୁନାଥ। ତେଣୁ ସକାଳୁ ସେ ପ୍ରତିଦିନ ଉଠିଲେ, ଉଠିଲେ ସାରିଲା ପରେ ସେ କ'ଣ କରନ୍ତି ନା ତିନି ଜଣଙ୍କୁ ପ୍ରଣିପାତ କରନ୍ତି। ତିନି ଜଣ କିଏ? ମା, ବାପା ଆଉ ଗୁରୁ। ଏ ତିନି ଜଣଙ୍କୁ ପ୍ରଣିପାତ କରନ୍ତି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ କେତେ ସୁନ୍ଦର କଥା କହିଲେ, ପ୍ରାତ କାଲ କେ ଉଠି ରଘୁନାଥ, ମାତା ପିତା ଗୁରୁ ନମଇ ମାଥା। କହିଲେ ଯଦି ସୁପୁତ୍ର ହେବାକୁ ଚାହୁଁଛ କଳି ଯୁଗରେ, ସୁମାନବ ହେବାକୁ ଚାହୁଁଛ, ମ୍ଲେଚ୍ଛ ନୁହଁ ମଣିଷ ହେବା ପାଇଁ ଚାହୁଁଛ, ତାହେଲେ କିଛି ନାହିଁ। ଯଦି ତୁମ ମା ବାପାଙ୍କର ସେବା କରୁଥିବ, ତୁମ ଗୁରୁ ଆଚାର୍ଯ୍ୟଙ୍କୁ ଠିକ୍ ତୁମେ ମାନୁଥିବ, ତାହେଲେ କିଛି ନାହିଁ, କୌଣସି ଭଣ୍ଡ କତିକି ଯିବା ଦରକାର ନାହିଁ। ମୁଁ ତ ଭାବେ ଯିଏ ବେଶୀ ପାପ କରୁଛନ୍ତି ସେଇମାନେ ବାବାଙ୍କ ଦୁଆର ମୁହଁକୁ ସଦାବେଳେ ପାଇଁ ଯାଆନ୍ତି କି ବାବା ଆମକୁ ଟିକେ କୃପା କର। ସିଏ କ'ଣ କରନ୍ତି ନା ସେଇଥିରେ ତାଙ୍କର ଯେଉଁ ସ୍ୱାର୍ଥ ହାସଲଟା ସିଏ ହିଁ ଉଠେଇ ଦିଅନ୍ତି ସେଇଠି। ତୁ ଏଟା କରିବୁ, ତୁ ସେଟା କରିବୁ, ଅମକ କରିବୁ, ଢମକ କରିବୁ, ଯାହା ବି black କହିବେ, magic ଯାହା ମନ ଭିତରେ ଆସିବ ସେୟା କହିବେ। 50,000 ନେଲେ, ଲକ୍ଷେ ନେଲେ, ତାକୁ ପକେଟରେ ପୁରେଇଲେ। ଆଜ୍ଞା। ଆଉ କିଛିଟା ଭଗବାନ ଯେତେବେଳେ ନବକଳେବର ହେଲେ, ନବକଳେବରରେ ଭଗବାନ କିଛିଟାକୁ ଧରେଇ ଦେଇଛନ୍ତି, କିଛିଟା ଧରା ହେଇଛନ୍ତି। ତେଣୁ ଗୋଟାଏ ଜିନିଷ, କର୍ମ ଯଦି ତୁମେ ଠିକ୍ କରୁଥିବ ତାହେଲେ କିଛି ନାହିଁ, ତୁମର କୌଣସି କେହି କରିପାରିବେନି, କୌଣସି କେହି କିଛି କରିପାରିବେନି ଯଦି ତୁମ କର୍ମ ଠିକ୍ ଥିବ। ଭଗବାନ କହୁଛନ୍ତି ମୁଁ ସେଇମାନଙ୍କୁ ହିଁ ଭଲ ପାଆନ୍ତି ଯେ କର୍ମ ଧର୍ମକୁ ସମସ୍ତ ଜିନିଷକୁ ଜଗିଥିବେ। ତେଣୁ କର୍ମ ଧର୍ମକୁ ନିହାତି ଜଗିବା କଥା। ବାବା ଆଉ ଗୋଟେ କଥା, ଯେଉଁ ମାଳିକାରେ ବି ବର୍ଣ୍ଣିତ ହେଇଛି, ବହୁତ ବହୁତ ପୁରୁଖା ଲୋକ କ'ଣ ଯେଉଁମାନେ ମାଳିକା ରିସର୍ଚ୍ଚର ସେମାନେ ବି କହିଛନ୍ତି କି 7 ଦିନ 7 ରାତି ଅନ୍ଧାର ହେବ। ଏଇଟା କେବେ ହେବ ଏବଂ କ'ଣ ପାଇଁ ବାବା ହେବ, ସେ ବିଷୟରେ କିଛି କୁହନ୍ତୁ। ବହୁତ ସୁନ୍ଦର କଥା। ଆଜ୍ଞା। ରାମଦାସ ଟିପ୍ପଣୀ ଦେଇଛନ୍ତି ଅଚ୍ୟୁତାନନ୍ଦଙ୍କ ତତ୍ତ୍ୱ କଥା। ଆଜ୍ଞା। ଟିପ୍ପଣୀ ଦେଇଛନ୍ତି ଯେ 7 ରାତି 7 ଦିନ ଅନ୍ଧାର ହେବ, ତାର କିଛିଟା ତତ୍ତ୍ୱ ଦେଇ ଦେଇ ଛାଡ଼ି ଦେଇ ଯାଇଛନ୍ତି। ଆଜ୍ଞା। ବାଣ ଋତୁରେବ ବିଂଶ ଅଙ୍କ ଯେ ପ୍ରମାଣ, ଅନ୍ଧକାର ହୋଇବଟି ମର୍ତ୍ତ୍ୟମଣ୍ଡଳର। ଆଜ୍ଞା। ବାଣ ଋତୁ, ବାଣ ହେଉଛି 5, ଆଜ୍ଞା, ଋତୁ ହେଉଛି 6, ଆଜ୍ଞା। 6 5 11, ବିଂଶ ଅଙ୍କ 20, ବିଂଶ ଅଙ୍କର ରାଜା। ବିଂଶ ଅଙ୍କର ରାଜା ଯେତେବେଳେ ଥିଲେ ତାଙ୍କର ଅଙ୍କ କେତେ ଥିଲା ତାକୁ ଦେଖିବା। ଆଜ୍ଞା। ତାଙ୍କ ଅଙ୍କ କେତେ ଥିଲା ସେତେବେଳେ ନା 27। ଆଜ୍ଞା। 27ରେ 12 ମିଶିଲେ କେତେ ହେବ? ତେଣୁ 39 ଅଙ୍କ, ସେ 39 ଅଙ୍କରେ ହିଁ ହବାଟା ଅନମୟ ବୋଲି ସେୟାକୁ ଅଚ୍ୟୁତାନନ୍ଦ କହିଛନ୍ତି ଯେ 39 ଅଙ୍କକୁ ଏହା ହେଇପାରେ ବୋଲି ଅନମୟ। ଆଜ୍ଞା। ତେଣୁ ଏହାକୁ ଆମେ ବି କହିପାରିବାନି। ମୁଁ କହିଛି ପ୍ରଥମରୁ, ସ୍ୱୟଂ ଅଚ୍ୟୁତାନନ୍ଦ ଯେତେବେଳେ କହୁଛନ୍ତି ବିନା ଅଙ୍କରେ ଭଗବାନ ତାଙ୍କର ଲୀଳା ଅମୃତ କରିବେ, ସେ କଥା ମୁଁ କହିପାରେ। ଯାହା ଅଙ୍କ ଅଛି ସେ ଅଙ୍କ ତତ୍ତ୍ୱ କଥା ହିଁ କହିବି। ବାଣ ଋତୁରେବ ବିଂଶ ଅଙ୍କ ଯେ ପ୍ରମାଣ, ଅନ୍ଧକାର ହୋଇବଟି ମର୍ତ୍ତ୍ୟମଣ୍ଡଳର। ଅର୍ଥ ସୂର୍ଯ୍ୟ ଆଉ ଚନ୍ଦ୍ର ମର୍ତ୍ତ୍ୟକୁ ପଳେଇ ଆସିବେ, ଆଉ ସେଇ ସମୟରେ ହିଁ ମୀନଶନି ଭୋଗ ହେଇଥିବ। ଯେଉଁ ମୀନଶନି କଥା କହିଲେ, ଶେଷ ମୀନଶନି ସେଇ ସମୟରେ ହିଁ ଭୋଗ ହେଇଥିବ। ମୀନଶନି ଭୋଗ ହେବ ଯେମିତି କୁହାହେଇଛି 7 ଥର, କିଏ କହନ୍ତି 3 ଥର, ସେ ଯାହା ବି ହେଉନା କାହିଁକି ସେଇ ହେଉଛି ଶେଷ ସମୟ, ଯେଉଁଟାକି ମୀନଶନି ସେତିକି ବେଳେ ହିଁ ଭୋଗ ହେଇଥିବ। ସେଇ ସମୟରେ ଭୋଗ ହେଲା ପରେ ସ୍ୱୟଂ ରବି ଏବଂ ଚନ୍ଦ୍ର ଭଗବାନ ଏ 2 ଜଣ ମର୍ତ୍ତ୍ୟକୁ ଆସିବେ। ବାବା ଆଉ ଗୋଟେ କଥା, 13 ଲଞ୍ଜା ତାରା ଯାହା ବି ଅଛି କି ସିଏ ଏଇ ବର୍ଷ ହିଁ ଦେଖାଯିବ, ତ ଏଥିରେ କେତେ ମାତ୍ରାରେ ସତ୍ୟତା? ନିହାତି ସୁନ୍ଦର କଥା। ସେ 3 ଥର ପଡ଼ିବ ଲଞ୍ଜା ତାରା। 3 ଥର ପଡ଼ି ସାରିଲା ପରେ ବର୍ତ୍ତମାନ ପାଇଁ ପ୍ରଥମ ଦ୍ୱିତୀୟ ବୋଧେ ହେବାକୁ ଯାଉଛି, ଆଉ ଗୋଟିଏ ଥର ପଡ଼ିବ। ସେତେବେଳେ ମୁଁ ଯେମିତି କହିଥିଲି କି ସେ ସମୟରେ ଲଞ୍ଜା ତାରା ଯେତେବେଳେ ପଡ଼ିବ, ସେତେବେଳେ ଶାସ୍ତ୍ର ଅନୁସାରେ ଯଦି ଦେଖିବା କହିବେ ଯେ ରାତି ଦିନ ବୃଷ୍ଟି ହେବ। ଲଞ୍ଜା ତାରା ଯେଉଁ ତତ୍ତ୍ୱ ରହିଛି, ସେ ଯେଉଁ ଶେଷ ଥର ପଡ଼ିବ ସେଇ ସମୟରେ ହିଁ ବୃଷ୍ଟିପାତ ହେବ, ଯାହା କହିଛନ୍ତି ତତ୍ତ୍ୱ କଥା। ଏହା କେତେ ଦୂର ସତ କେତେ ଦୂର ମିଥ୍ୟା ଆପଣମାନେ ହିଁ ବିଚାର କରିବେ ନିହାତି। କାହିଁକିନା ଏ ତତ୍ତ୍ୱ ଉପରେ, ଯେଉଁ ତତ୍ତ୍ୱ ଉପରେ ମୁଁ ପୁରା ରିସର୍ଚ୍ଚ କରିନି ସେ ତତ୍ତ୍ୱ ଉପରେ ମୁଁ କହିପାରିବିନି, ତେଣୁ ପୁରା ରିସର୍ଚ୍ଚ କରିସାରିଲା ପରେ ନିହାତି କହିବି। ଦର୍ଶକ ବନ୍ଧୁ, ଆମେ ବାବାଙ୍କ ସହିତ ଆଉ କିଛି ଆଲୋଚନା କରିବା। ଆପଣଙ୍କ ବି ପ୍ରଶ୍ନ ଯାହା ଥିଲା ତ ବାବାଙ୍କ ସହ ଆମେ ଆଗ ବିଷୟରେ ବି ଆଲୋଚନା କରିବା। ଯେହେତୁ ବାବା ନିଜେ କହିଲେ କି ଯେଉଁ ବିଷୟରେ ସେ ନିଜେ ରିସର୍ଚ୍ଚ ନ କରନ୍ତି ସେ ବିଷୟରେ ସିଏ କେବେ ବି କହିବାକୁ ଚାହାନ୍ତି। ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି ବା କିଛି ଶାନ୍ତି ପ୍ରଦାନ କରିଛି ଆପଣଙ୍କ ହୃଦୟକୁ, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ର ନୋଟିଫିକେସନ୍ ପ୍ରେସ୍ କରନ୍ତୁ ଏବଂ ସମସ୍ତ ସେୟାର କରନ୍ତୁ। ଜୟ ଜଗନ୍ନାଥ,